ବର୍ତ୍ତମାନ ନୂଆପଡ଼ାର ଉପନିର୍ବାଚନ ଚାଲିଛି ଯେନ୍ଟାକି ଆମର ବିଧାୟକ ରାଜେନ୍ଦ୍ର ପ୍ରସାଦ ଢେଙ୍କିଆଙ୍କର ହଠାତ୍ ତାଙ୍କର ସ୍ୱର୍ଗବାସ ହେବା ପରେ ନୂଆପଡ଼ା ବିଧାନସଭାରେ ବର୍ତ୍ତମାନ ଉପନିର୍ବାଚନ ଚାଲିଛି ଯେନ୍ଥିର୍ ଲାଗି ନୂଆପଡ଼ା ରାଜନୀତି ପୁରା ସରଗରମ ହେଇଛେ। ଆରୁ ଇ ଅବସରରେ ଆମେ ବର୍ତ୍ତମାନ ଉମନା ବ୍ଲକର ପୟାର ପଞ୍ଚାୟତର ମହୁଲ ଭଟା ଗାଁରେ ବିଧାୟକ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଗାଇଆଙ୍କୁ ଆମେ ଭେଟିଛୁ। ସେ ପ୍ରଚାର ମୈଦାନକେ ଆଇଛନ୍ ବୁଲୁଛନ୍ ତାଙ୍କର ସାଥୀମାନଙ୍କ ସାଙ୍ଗେ ବୁଲୁଛନ୍। ତ ସାର୍ ଆପଣ ଯେନ୍ ପ୍ରଚାର କରୁଛନ୍ କେନ୍ତା ପ୍ରଚାର? ଦେଖୁନ୍ ଆମର ସ୍ୱର୍ଗତ ରାଜୁ ଢେଙ୍କିଆ ତାଙ୍କର ଦେହାନ୍ତ ହେଲା ପରେ ଉପନିର୍ବାଚନ ଘୋଷଣା ହେଲା। ଆଉ ଆମ ଅତ୍ୟନ୍ତ ଦୁଃଖିତ ପହଲା ଯେହେତୁ ଆମ ଗୋଟେ ବହୁତ ଟାଣୁଆ ନେତା ଏ ଅଞ୍ଚଳର ଜନନାୟକ ଆମେ କହିସୁଁ ରାଜୁ ଢେଙ୍କିଆ ତାଙ୍କର ଦେହାନ୍ତ ହେଲା। ତାଙ୍କର ଉପନିର୍ବାଚନରେ ଆମର ବହୁତ ଆଶା ଆଉ ବିଶ୍ୱାସ ଥିଲା ତାଙ୍କର ପୁଅ ଆମର ବିଜୁ ଜନତା ଦଳର ପ୍ରତିଶ୍ରୁତି ଦେଇଥିଲେ ବିଜୁ ଜନତା ଦଳରେ ଛିଡ଼ା ହେବି କିନ୍ତୁ ଦୁଃଖର ବିଷୟ ତାଙ୍କର ସ୍ୱର୍ଗତ ବାପାର ଅପମାନ କରିଥିଲେ ତାଙ୍କର ଯେନ୍ ଦାୟିତ୍ୱ ନେବାର କଥା ସେଟାକେ ଅପମାନିତ କରିଥିଲା ଯେନ୍ ଦଳ ପ୍ରତ୍ୟାବର୍ତ୍ତନ କରିବା ବିଜେପିରୁ ଛିଡ଼ା ହେଲେ ନିହାତି ଏଇଟା ଗୋଟେ ଆମର ନୂଆପଡ଼ାବାସୀ ଉଚିତ ଜବାବ ଦେବେ। ଯେହେତୁ ରାଜୁ ଢେଙ୍କିଆ ଗୋଟେ ଜନନାୟକ କୁହାଯିବା ଲୋକଙ୍କର ସାଥୀ କୁହାଯାଉଥିଲା ଲୋକଙ୍କର ସବୁ ଦୁଃଖ ସୁଖରେ ସାମିଲ ହେଉଥିଲେ। ଆଜି ସେ ପୁନର୍ନିର୍ବାଚନ ଲାଗି ଆମର ଯିଏକି ଆମର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆମର ଗୋଟେ ରାଜ୍ୟ ସଭାନେତ୍ରୀ ଶ୍ୟାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥନୀ କରିଛନ୍ ଯେନ୍ଟାକି ତାଙ୍କର ମାମୁଁ ଘର ଏ ଅଞ୍ଚଳରେ। ଆଉ ଆମେ ଯେହେତୁ ଗୋଟେ ରାଜ୍ୟ ସଭାପତିକି ଆମେ ଦେଇଛୁଁ ପ୍ରତିନିଧି କରିଛୁଁ ଆଉ ଗୋଟେ ମା ଜଣକେ କହିଛୁଁ ମହିଳା ଜଣକେ ଆମେ କହିଛୁଁ ସବୁବେଳେ ନବୀନ ପଟ୍ଟନାୟକ ମା ମାନକେ ସମ୍ମାନ ଦେଇ ଆସିଛନ୍। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଦେଖୁଛୁ ଆମେ ଅଞ୍ଚଳ ଗସ୍ତ କଲା ବେଲେ ଯେହେତୁ ମୁଇଁ ଆପଣମାନେ ପୟାର ପଞ୍ଚାୟତରେ ଅଛେ ଆଉ ପୟାର ପଞ୍ଚାୟତର ଅନେକ ଗାଁକୁ ମୁଇଁ ଗସ୍ତ କଲା ଅନୁପଗଡ଼ କହିଲା ଗୋଟେ ଜଙ୍ଗଲ ଏରିଆରେ ତାଙ୍କର ଅଛି ଲୋକ ଅତି ଖୁସି ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଉପରେ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ବହୁତ ଖୁସି ରାଜୁ ଢେଙ୍କିଆ ଉପରେ ତାଙ୍କର ବହୁତ ଖୁସି ଥିଲେ ଆଉ ବହୁତ ଦୁଃଖ ପ୍ରକାଶ କରୁଥିଲେ ରାଜୁ ଢେଙ୍କିଆ ଦେହାନ୍ତ ନେଇଥିଲା ଆମେ ଯେତେବେଳେ ମିଟିଂ କରୁଥିଲେ ଆଉ ସେମାନେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇ ସାରିଛନ୍ କି ଆମେ ନବୀନ ବାବୁକେ ହିଁ ଭୋଟ ଦେମୁ ନବୀନ ବାବୁଙ୍କର ଚିହ୍ନାକେ ଭୋଟ ଦେବୁ ଶଙ୍ଖ ଚିହ୍ନାକେ ଭୋଟ ଦେମୁ ନିଷ୍ପତ୍ତି ନେଇ ସାରିଛନ୍। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଞ୍ଚଳ ଗସ୍ତ କଲାବେଳେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ଆଉ ଶଙ୍ଖ ଚିହ୍ନକେ ହିଁ ଭୋଟ ଦେବେ ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଲୋକଙ୍କର କଥାରୁ ହୃଦୟରୁ ଜଣାପଡ଼ୁଛି ଯେହେତୁ ଆମେ ମୁଇଁ 2009ରୁ MLA ଅଛେ ଆଉ ମୁଇଁ ତଳ ସ୍ତରରୁ ଅଛେ ସରପଞ୍ଚରୁ ଆଜି ବିଧାୟକ ହେଇଛେ ମୁଇଁ ଲୋକଙ୍କର ହୃଦୟକେ ଜାଣିପାରିଛେ ଆଉ ଲୋକ ହୃଦୟ ସହିତ ଲୋକ ଗ୍ରହଣ କରିସାରିଛନ୍ ନବୀନ ପଟ୍ଟନାୟକ। ଆଉ ଗତ ଥର ସରକାର ପରିବର୍ତ୍ତନ ହେଇଥିଲା କିନ୍ତୁ 14-15 ମାସ ସରକାରରେ ଲୋକ ଜାଣି ସାରିଲେନ ଏମାନେ ଖାଲି ମିଥ୍ୟା ପ୍ରତିଶ୍ରୁତି ରଙ୍ଗବୋଲା ସରକାର ଖାଲି ମୁଇଁ ଗୋଟେ ଆପଣ ମହୁଲଭଟାରେ ନିର୍ବାଚନୀ ପ୍ରଚାର କରୁଥିଲେ ଲୋକ କହିଲେ ଏଇଟା ତ ରଙ୍ଗମରା ସରକାର ଆଜ୍ଞା ଖାଲି କଥାର ସରକାର ଖାଲି ବଡ଼ ବଡ଼ କଥା ଲାଗୁଛନ୍ କିଛି ନେଇ କହିଥିଲା ଲୋକ ନିଜକେ ନିଜର ଭାଷାରେ କହୁଥିଲେ ନିଜର କଥା ଅନୁସାରେ ଆମର କଥା ଅନୁସାରେ ଜଣାଉଥିଲେ। ତ ଏଠାନୁ ଲୋକଙ୍କର ଯେନ୍ ବିଚାର ଅଛି ଜଣାପଡ଼ୁଛି ଆଉ ନିଶ୍ଚୟ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଭୋଟ ଦେବେ ଶ୍ୟାଙ୍ଗିନୀ ଛୁରିଆ ନିଶ୍ଚୟ ନିର୍ବାଚିତ ହେବେ। ସାର୍ ଆମର ଯେନ୍ ବିରୋଧୀ ଦଳ ଅଛି ସେମାନେ ଶ୍ୟାଙ୍ଗିନୀ ଛୁରିଆକେ ଗୋଟେ ବାହାରିଆ କ୍ୟାଣ୍ଡିଡେଟ୍ ବୋଲି ପ୍ରସ୍ତାବ ନେଉଛି ତାର କିଛି ପ୍ରଭାବ ପଡ଼ୁଛି କି? ଦେଖୁନ୍ ଆମର ଓଡ଼ିଶାର ସେ ରାଜ୍ୟ ସଭାନେତ୍ରୀ ଆଉ ସେ ଭଳିଆ ଦେଖବା ହେଲେ ତ ଅନେକ ବିଜେପିର ବାହାର ଜିଲ୍ଲାରୁ ଆସିଗଲା ଆପଣ ଧର୍ମେନ୍ଦ୍ର ପ୍ରଧାନକେ ଦେଖୁନ୍ କି ସମ୍ବିତ ପାତ୍ରକେ ଦେଖୁନ୍ କି ବୈଜୟନ୍ତ ପଣ୍ଡାକେ ଦେଖୁନ୍ ଅପରାଜିତା ଷଡ଼ଙ୍ଗୀକେ ଦେଖୁନ୍ ଯେହେତୁ ଓଡ଼ିଶାର ସେ ରାଜ୍ୟସଭା ନେତ୍ରୀ ଆଉ ଶ୍ୟାଙ୍ଗିନୀ ଛୁରିଆ ଇନର ଅବଜର୍ଭର ଥିଲେ ଏଇଟା ତାଙ୍କର ମାମୁଁ ଘର ଆପଣଙ୍କର ନୂଆପଡ଼ାଟା ମାମୁଁ ଘର। ଆଉ ଆପଣମାନେ ଜାଣିଥିବେ ଆମେ ଭଞ୍ଜା ଭାଞ୍ଜିକେ ମାମୁଁ ଘରେ ଅତି ସମ୍ମାନ ଦେସୁଁ ଗୋଟେ ଭଗବାନ ସଦୃଶ ଆମେ ଦେଖସୁଁ ଆମେ ତାଙ୍କର ଭଞ୍ଜା ଭାଞ୍ଜିକେ କହିଲୁ ଆମର ହିନ୍ଦୁ ରୀତିରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମେ ଭଞ୍ଜା ଭାଞ୍ଜିକେ ଭଗବାନ ହିସାବରେ ଆମେ ଗଣନା କରସୁଁ। ତ ନିଶ୍ଚୟ ଆମର ଭାଞ୍ଜି ଆକାରରେ ନୂଆପଡ଼ାବାସୀ ଆଶୀର୍ବାଦ କରିବେ ଗୋଟେ ଭାଞ୍ଜିକେ ଆଶୀର୍ବାଦ କରିବେ ଆଉ ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମ ସମସ୍ତେ ନିଜେ ଝୁରି ହେଉଛନ୍ ଆଉ ନିଶ୍ଚୟ ନବୀନ ପଟ୍ଟନାୟକ ବିକାଶକେ ଆଉ ଦେଖ ଗୋଟେ ନୂଆପଡ଼ାରୁ ନୂଆ ସମୀକରଣ ଆରମ୍ଭ ହେବ ଆଉ ଏଠାନେ ନବୀନ ପଟ୍ଟନାୟକ ହିଁ ବିଜୟ ହେବେ ଶଙ୍ଖ ଚିହ୍ନ ବିଜୟ ହେବେ ଆଉ 2029ରେ ନିଶ୍ଚୟ ପୁଣି ଥରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।